ସଭିଙ୍କୁ ମୋର ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମୟ ଗଡ଼ି ଯାଉଛି, ବୟସ ବଢ଼ିଯାଉଛି, କିନ୍ତୁ ସତରେ ବୟସ ବଢ଼ୁଛି ନା କମୁଛି, ଏ ଆପଣମାନଙ୍କୁ ଜଣା। ନୂତନ ବର୍ଷର ପହିଲି ସୂର୍ଯ୍ୟ କିରଣରେ ସମସ୍ତେ ହୋଇ ଉଠିଛନ୍ତି ଉନ୍ମାଦ, ପାଗଳ ପ୍ରାୟ। କିଏ ଡିଜେ ବଜେଇ ନାଚିଲାଣି ତ କିଏ ମଦମାଂସରେ ବୁଡ଼ିଗଲାଣି। ସମୟର ଉପଯୋଗ ଆମେ ଠିକ୍ ଭାବରେ କରୁଛନ୍ତି କି ଭୁଲ ଭାବରେ କରୁଛନ୍ତି, ଇଏ ଆମମାନଙ୍କୁ ଜଣା। ଆମ ଜୀବନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟେ ଗୋଟେ ନାୟକ ହେଇ ଅଭିନୟ କରି ଚାଲିଛନ୍ତି, କିନ୍ତୁ ସମୟର ମୂଲ୍ୟକୁ ବୁଝୁନାହାନ୍ତି। ବନ୍ଧୁମାନେ, ସମୟ ବହୁତ ଫ୍ରିରେ ମିଳେ। ସମୟ ହେଉଛି ବହୁତ ଫ୍ରି, ମୁକ୍ତ। କିନ୍ତୁ ଏ ଫ୍ରି ଜିନିଷକୁ ଆମେ କେମିତି ବ୍ୟବହାର କରନ୍ତି, କେମିତି ୟୁଜ୍ କରନ୍ତି, ଏ ଆପଣମାନଙ୍କୁ ଜଣା। ତେଣୁ ଆମେ ସମୟର ଦୁରୁପଯୋଗ କେବେ କରିବା ଠିକ୍ ନୁହେଁ, କାରଣ ଥରେ ଯେଉଁ ସମୟ ପଳେଇ, ସେ ସମୟ ଆସିବନି। ଏବଂ ସମସ୍ତଙ୍କ ଦୁଃଖରେ ଆମେ ଦୁଃଖୀ ହେବା ଉଚିତ, ସମସ୍ତଙ୍କ ଖୁସିରେ ଆମେ ଖୁସି ହେବା ଉଚିତ। କାହାର ଦୁଃଖରେ ହସିବା କଥା ନୁହଁ କି କାହାର ଖୁସିରେ ଆମେ ତାର ଗୋଡ଼ ଟାଣିବା କଥା ନୁହଁ କଙ୍କଡ଼ା ଭଳି। କାହା ପ୍ରତି ଈର୍ଷା, ଦ୍ୱେଷ, ନକାରାତ୍ମକ ଭାବନା ଆମେ ରଖିବା କଥା ନୁହଁ। ଜୀବନର ସୋପାନରେ ଚଢ଼ିବା ବେଳେ ସମସ୍ତଙ୍କୁ ନେଇକି ଆମେ ଜୀବନର ସୋପାନର ଉପରକୁ ଚଢ଼ିବା। ସେଥିପାଇଁ ଆପଣମାନେ ହସନ୍ତୁ, ଖେଳନ୍ତୁ, ନାଚନ୍ତୁ, ଗାଆନ୍ତୁ, ଯାହା ଇଚ୍ଛା ହେଉଛି କରନ୍ତୁ, କିନ୍ତୁ ଏ ସମୟକୁ ଟିକେ ଭଲ ବି ପାଆନ୍ତୁ। ତେଣୁ ସେଥିପାଇଁ ଆପଣଙ୍କର ଜୀବନରେ ବହୁତ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ନୂତନ ବର୍ଷରେ ମୋର ଏହି କାମନା। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ନୂତନ ବର୍ଷରେ ବହୁତ ନୂଆ ନୂଆ କାମ କରି ଆହୁରି ବହୁତ ଉପରକୁ ଯାଆନ୍ତୁ। ରହୁଛି, ଧନ୍ୟବାଦ।